ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛୁ ମୁଁ ମେଘନାଥ। ଦର୍ଶକ ବନ୍ଧୁ, ଏଣିକି ଚାଷୀଙ୍କୁ ମାଗଣାରେ ମିଳିବ ଏହି ସବୁ ସୁବିଧା। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ଏହା ଖୁସି ଖବର। ଦର୍ଶକ ବନ୍ଧୁ, କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ସରକାରୀ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଚାଷୀମାନେ ମଧ୍ୟ ଅନେକ ସୁବିଧା ପାଉଛନ୍ତି। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ 2000 ୟୁନିଟ୍ ମାଗଣା ବିଦ୍ୟୁତ୍ ପାଇପାରିବେ। ଚାଷୀମାନେ ପ୍ରତି ମାସରେ 2000 ୟୁନିଟ୍ ମାଗଣାରେ ପାଇବେ ବୋଲି ଗେହଲଟ ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ଖାତାର ଅମଳ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି, ଯେଉଁଥିରେ କୃଷକମାନେ ଉତ୍ପାଦନ ପାଇଁ ଭଲ ମୂଲ୍ୟ ପାଇଛନ୍ତି ଏବଂ ବ୍ୟବସାୟୀଙ୍କ ପାଇଁ ବ୍ୟବସାୟ କରିବା ଏହା ଅଧିକ ସହଜ ହୋଇଛି। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଗେହଲଟ କହିଛନ୍ତି ଯେ ରାଜୀବ ଗାନ୍ଧୀ କୃଷକ ସାଥୀ ସହାୟତା ଯୋଜନା ଅଧୀନରେ ଚାଷ କାର୍ଯ୍ୟରେ ମୃତ୍ୟୁବରଣ କରିଥିବା ସେହି ଚାଷୀଙ୍କୁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ଦିଆଯିବ। ଦର୍ଶକ ବନ୍ଧୁ, ପ୍ରକାଶ ଥାଉ କି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଖୁବ୍ ଶୀଘ୍ର 14ତମ କିସ୍ତି ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଚାଷୀଙ୍କୁ ଅନେକ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କୁ ସରକାରଙ୍କ ଠାରୁ ଆଉ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବଡ଼ ଉପହାର, ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନା ସହିତ ପ୍ରତି ମାସରେ 3000 ଟଙ୍କା ନଗଦ ଉପହାର ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଟଙ୍କା ପ୍ରତି ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ 30,000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଚାଷୀଙ୍କ ପାଇଁ ଏକ ଖୁସି ଖବର।